आम सोसाइटी रे चारटा ग्रुप रो लोक अछन गोटे ग्रुप हले लिटरेट एजुकेटेड सेकंड ग्रुप लिटरेट अनएजुकेटेड थर्ड ग्रुप अन इलिटरेट एजुकेटेड एंड फोर्थ ग्रुप इज इलिटरेट अनएजुकेटेड सब ऑल इलिटरेट ग्रुप आर नॉट अनएजुकेटेड मेनी ऑफ द इलिटरेट ग्रुप्स आर आल्सो एजुकेटेड ସେମାନଙ୍କ ଠାରୁ ଆପଣଙ୍କର ବହୁତ କିଛି ଶିଖିବାର ଅଛି ଆପଣ ଯାଆନ୍ତୁ ଯୋଉ ମେହେର ତାଙ୍କ ଶାଢ଼ୀ ବୁଣିକି ପଦ୍ମଶ୍ରୀ ଆୱାର୍ଡ ପାଇଲେ କି ଏଜୁକେସନ ତାଙ୍କ ପାଖେ ଅଛି କି ପାଠ ସିଏ ପଢ଼ିଛନ୍ତି ଆମର ଫେବ୍ରିକ୍ସ ଉପରେ କଲର ଉପରେ ଗାର୍ମେଣ୍ଟସ ଉପରେ ଫ୍ୟାସନ ଡିଜାଇନିଂରେ କ'ଣ କରିଛନ୍ତି କିଛି ପାଠ ପଢ଼ିନାହାନ୍ତି ସେ ଲିଟରେଟ ବଟ୍ ସି ଗଟ୍ ପଦ୍ମଶ୍ରୀ ଆୱାର୍ଡ ହି ଗଟ୍ ପଦ୍ମଶ୍ରୀ ଆୱାର୍ଡ ତୁଳସୀ ମୁଣ୍ଡା କେତେ ପାଠ ପଢ଼ି